ଚର୍ଚ୍ଚାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 15,000 ନଡ଼ିଆ ଭାଙ୍ଗି ଚର୍ଚ୍ଚାକୁ ଆସିଛନ୍ତି ପୂର୍ଣ୍ଣଚନ୍ଦ୍ର। ବିଧାୟକଙ୍କ ନିଆରା ମାନସିକ ପୁଣି ଚର୍ଚ୍ଚାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଠାକୁରଙ୍କ ପାଖେ ଗୋଟିଏ ଥରକେ 15,000 ନଡ଼ିଆ ଭାଙ୍ଗିଲେ ବିଜେଡ଼ିର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 2019 ନିର୍ବାଚନରେ ଯେତିକି ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ସେତିକି ନଡ଼ିଆ ସୀମାଞ୍ଚଳ ପୀଠରେ ବାଡ଼େଇ ସେ ଚର୍ଚ୍ଚାକୁ ଆସିଛନ୍ତି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ପୀଠରେ ମାନସିକ ପୂରଣ ପାଇ ଏହି ନଡ଼ିଆ ଭାଙ୍ଗିଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମାନସିକ ପୂରଣ ପାଇଁ 15,000ରୁ ଅଧିକ ନଡ଼ିଆ ଅର୍ପଣ କରିଛନ୍ତି। ମସିହାରୁ ବିଧାୟକ ସାଧାରଣ ନିର୍ବାଚନରେ ଯେତିକି ଭୋଟରେ ଜିତିଥାନ୍ତି ସେତିକି ନଡ଼ିଆ ଭାଙ୍ଗିଥାନ୍ତି ନୃସିଂହନାଥଙ୍କ ନିକଟରେ। ପୂର୍ବରୁ 2009 ନିର୍ବାଚନ ଜିତି 2,000 ନଡ଼ିଆ ଭାଙ୍ଗିବା ସହ 2014 ନିର୍ବାଚନ ଜିତି 16,000 ନଡ଼ିଆ ଭାଙ୍ଗିଥିଲେ ବିଧାୟକ। ପୁଣି 2019 ନିର୍ବାଚନ ଜିତିଥିଲେ କିନ୍ତୁ କୋଭିଡ୍ ଯୋଗୁଁ ତାଙ୍କ ମାନସିକ ପୂରଣ କରିପାରିନଥିଲେ। ସେବେଠାରୁ ମାନସିକ ଥିବା 15,000 ନଡ଼ିଆ ଭାଙ୍ଗିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। ସକାଳୁ ସକାଳୁ ପ୍ରଭୁ ନୃସିଂହନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଏହି ମାନସିକ ନଡ଼ିଆ ସମର୍ପଣ କରିଛନ୍ତି ବିଧାୟକ। ବିଧାୟକ ତାଙ୍କର ଏହି ମାନସିକ ପୂରଣ କରିବା ପାଇଁ ସାଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇଥିଲେ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जय जगन्नाथ। चकाखी सबु देखु आमे लड़ीबु साधारण ओडियांको न्यायर लड़ी किए भी आमर गुआ दिया बंधु नुहंती किए भी पार्टी रे तुंडी दे बसु किंतु आमे कहिबु रोक ठोक। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।